ଲାଗୁଛି ଏବେ ଟିକେ ଆଉ ସମସ୍ତେ ମିଶିକିନା ତତେ ପୁରା ଖୁସିରେ ମନରେ ପ୍ୟାକ୍ କରିଦେଇଛନ୍ତି ତୋର ପାଇଁ। ବଢ଼ିଆ ଲାଗୁଛି। ତ ହାଏ ସାଙ୍ଗମାନେ, ପୁଣି ଥରେ ମୋ ଉର୍ଦ୍ଧବ ଅଫିସିଆଲ ଚ୍ୟାନେଲରେ ସ୍ୱାଗତ କରେ। ଆଉ ମୁଁ ଆଜି ସାଇକେଲରେ ଯାଉଛି, ଦେଖିପାରୁଥିବେ କେଉଁଠି ଯାଉଛି, ମାନେ ଦୌଡ଼ା ଯାଉଛି। ଆଉ ସାଇକେଲ କଥା କହିଲାରୁ ମୋତେ ଗୋଟେ କଥା ମନେ ପଡ଼ୁଛି, ଜଣେ ଭାଇ କମେଣ୍ଟ ବେଶୀ ଆନ୍ସର କରୁଛନ୍ତି ଯେ ତୁମର ଗାଡ଼ି କୁଆଡ଼େ ଗଲା ଭାଇ, ତ ସାଇକେଲ ରଖାଯାଉଛି ବୋଲି ନା କହୁଥିଲେ, ବଟ୍ କ୍ଲିଅର ହେଇନାହାନ୍ତି। ତ ସେମାନଙ୍କୁ କହିଦେଉଛି, ଆମର ଚାଚୁ ମାନେ ମାନେ ନବରଙ୍ଗପୁର ଟୁ ଆସୁଥିଲେ, ଆରି ମଞ୍ଜି ରାସ୍ତାରେ ଗୋଟେ କାଲ ଥିଲା, ଆରି ମାନେ ବହୁତ ବର୍ଷା ହଉଥିଲା ନା ମଝିରେ, ସେ ବର୍ଷା ଯୋଗୁଁ ଗୋଟେ କାଲ ନେଇକିନା ଜଫା ଦେଇଥିବା ଯୋଗୁଁ ପଛ ଚକା ପୁରା ବେଣ୍ଡ ହେଇଯାଇଛି, ରିଙ୍ଗ ପୁରା ବେଣ୍ଡ ହେଇଛି। ସେଟା ପାଇଁ ସେ ଘରେ ପଡ଼ି ରହିଛି, ଆଉ ସେଇଟା ବନାଇବା ପାଇଁ ଗୋଟେ 4000 ଖଣ୍ଡେ ଲାଗିବ। ସେଥିପାଇଁ ହିଁ ମୁଁ କେତେଦିନ ସାଇକେଲରେ କିମ୍ବା ଚାଲି ଚାଲି ଯାଉଛି। ଆଉ ଜଣେ ଭାଇ କମେଣ୍ଟ କରିଥିଲା କି ଭାଇ ତୁମେ ରଥଯାତ୍ରା କେଉଁଠି ଦେଖିବାକୁ ଯାଉଛ ବୋଲି ନା କହୁଥିଲା, ତ ଏହି ଗଞ୍ଚାରେ ମୁଁ ତ ଯିବି ନାହିଁ, ଆଉ ସେମିତିରେ ବି ମୋ ଗିଲିର ଦେହ ବହୁତ ଖରାପ ଅଛି, ସେଥିପାଇଁ ମୁଁ ଯାଉନାହିଁ। ତାର ପାଇଁ ଖାସ କରି ସେପଟେ ମୁଁ ଆଜି ଲେଖିବାକୁ ଯାଉଛି ନା, ସାଇକେଲରେ ଅଛି ତ ଲେଖିବାକୁ ଯାଉଛି, ସେପଟୁ ହିଁ ମୁଁ ମେଡ଼ିସିନ ନେଇକି ଆସିବି। ଆଉ ଦୌଡ଼ା ଟିକେ ଲେଖିବାର ଅଛି, ସେପଟରୁ ମୁଁ ଲେଖି ଦେଇକିନା ଆସେ। ଆଉ ଆପଣମାନଙ୍କୁ ଆଗକୁ ମୋତେ ଦେଖାଇବି। ଆଉ ଭାଇମାନଙ୍କୁ ମୋର ଗୋଟେ କଥା, କିଏ କିଏ କେଉଁଠି ଗଞ୍ଜା ଦେଖିବାକୁ ଯାଉଛୁ ଦୟାକରି କମେଣ୍ଟ କର, ଆଉ ମୁଁ ସବୁ କମେଣ୍ଟ ପଢ଼ିବା ପାଇଁ ଟ୍ରାଏ କରିବି। ଠିକ୍ ଅଛି ସାଙ୍ଗମାନେ, ତ ଫାଇନାଲ ସାଙ୍ଗମାନେ ମୁଁ ଦୌଡ଼ା ପହଞ୍ଚି ସାରିଛି, ଦେଖିପାରୁଥିବେ ସେଠି ମୁଁ ଲେଖିଥିଲି। ଆଉ ଗୋଟେ ଖାନ୍ଦର ସେପଟେ ମୁଁ ଲେଖିବାର ଅଛି, ଆଉ ଏପଟେ ଦେଖନ୍ତୁ ଗୋଟେ ଘର ଅଛି, ଆଉ ପୁଣି ମୋ ସାଇକେଲ ଅଛି ଏପଟେ, ଆଉ ଏପଟେ ଜାଗାରେ ମୁଁ ଦେଖାଇ ଦେଉଛି। ଏପଟେ ଗୋଟେ ଫିଲ୍ଡ ଅଛି ଦେଖିପାରୁଥିବେ, ଏଇଟା ମାନେ ସ୍କୁଲର ସାମ୍ନା ଫିଲ୍ଡଟା, ଆଉ ଲେଖିବାଟା ଷ୍ଟାର୍ଟ କରିଦେଇଛି ଦେଖିପାରୁଥିବେ। ଆଉ କେତେ ଜଣ ଲେଖିବାକୁ ପସନ୍ଦ କରନ୍ତି ସେମାନେ ଦୟାକରି କମେଣ୍ଟ କରିବେ ଖାସ କରିକିନା, ଆଉ ମୁଁ ଏପଟେ ଲେଖାଲେଖି କରିଦେବି। ଆଉ ବେଶୀ ବି ଟିକେ ନିହିକିନା ଦେଖାଇବି ନାହିଁ, କାହିଁକିନା ବେଶୀ ଭିଡ଼ିଓ ବି ଲଙ୍ଗ୍ ହେଇଯିବ ନା, ସେଥିପାଇଁ ଟିକେ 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 ଦେଖାଇ ଦେଉଛି। ଆଉ ଏମିତିଆ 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 କରିକିନା ଏଇଟା ଲେଖିଦେବେ, ଆଉ ଏପଟେ କଲର୍ ଦେଖିପାରୁଥିବେ ମୁଁ ଲେଖା ସରିଯାଇଛି ଫାଇନାଲି, ଆଉ ଦେଖିପାରୁଥିବେ ସବୁ ସମସ୍ତ ହେଲା ପରେ କେମିତି ଦିଶୁଛି, ଦୟାକରି କମେଣ୍ଟ କରିବେ। ଆଉ ଯଦି କିଛି ଏଠି ଯଦି କିଛି ଭୁଲ ବାଟକା ଯଦି ଥିବ ତାହେଲେ ନିହାତି ଭାବରେ କମେଣ୍ଟ କରିବେ। ଆର ଏଇ ପାଖରେ କେଉଁଟା ଲେଖବାର ଥିଲା ନଥିଲା, ବଟ୍ ଲେଖିଲା ବେଳେ ଭଲସେ ଜଣାପଡ଼େ ନାହିଁ ଯେ କେଉଁ ପାଖରେ ବେଶୀ ଆଂଶ ମିଷ୍ଟେକ୍ କରିଦିଏ, ତ ଏଇଠି ଠିକ୍ ଅଛି ନାହିଁ, ଆପଣମାନେ ବି ଚେକ୍ କରିନିଅନ୍ତୁ। ଆଉ ଏଇଟା ପୁରୁଣା ଘର ମାନେ ବେଶୀ ଦିନର ଘରଟା ବି ଲୁଟେଇବେ ନା, ସେଥିପାଇଁ ଲେଖିବାକୁ ଡାକିଥିଲେ, ତ ଆସିଥିଲେ, ଆଉ ଏବେ ଲେଖାଲେଖି କମ୍ପ୍ଲିଟ୍ ହେଲାଣି। ଆଉ ଦେଖନ୍ତୁ ଦୂରଠୁ କେମିତି ଦେଖିବ, ମୁଁ ଦେଖାଇ ଦେଉଛି ଜଷ୍ଟ ଟିକେ ଦେଖନ୍ତୁ। ସମସ୍ତ ଏମିତି ପ୍ରକାର ଲେଖି ଦେଇକିନା ବିଲୁଟା ଯାଏ, ଆଉ ଏବେ ସମସ୍ତେ ଏପଟେ ଗୋଟେ ଆଗରେ ଲେଖା ହେଇଥିଲା ସେଇଟା ଲିଭାଇ ଦେଇଛନ୍ତି, ଆଉ ସେପଟେ ମୁଁ ଲେଖି ଦେଇଛି କାହିଁକିନା ଆଉ ଗୋଟେ ବିଲ୍ ଉଠେଇବ ନା ସେଥିପାଇଁ। ଆଉ ଏବେ ମୁଁ ଯାଉଛି ସାମ୍ନାରେ ଗୋଟେ ହୋଟେଲ ଗୋଟେ ଅଛି ଦେଖିପାରୁଥିବେ, ପାଖରେ ହୋଟେଲରେ ଟିକେ ଟିଫିନ୍ ଫିଫିନ୍ କରିଦେବା, ତାପରେ ପେଟକୁ ଟିକେ ଶାନ୍ତି କରିଦେବା। ଆଉ ଥ୍ୟାଙ୍କ ୟୁ, ସବୁ ଫେସିଲିଟି ଅଛି ନାଇଁ କି? ଗୁଡ୍ ଗୁଡ୍, ୱାଓ ସୁପର୍ବ, ହଁ ହଁ ହେଇଯିବ ହେଇଯିବ, ଥ୍ୟାଙ୍କ ୟୁ। ଅଲରେଡ଼ି ମୋର ପାର୍ସଲ ଆସିଯାଇଛି, ଥ୍ୟାଙ୍କ ୟୁ କରିଥିଲେ। ତ ଦେଖିପାରୁଥିବେ ଖାଇବାରେ କେତେ ସୁନ୍ଦର ପନିପରିବା ସହିତ ମିକ୍ସ କରିକିନା ଖାଇବାକୁ ଦେଇଛନ୍ତି, ଆଉ ମସ୍ତ ବି ଲାଗୁଛି ଖାଇବାକୁ ମଧ୍ୟ। ଆଉ ମୋର ସମାପ୍ତ ହୋଇଗଲାଣି, ଏବେ ଦୌଡ଼ା ପ୍ଲସ୍ ଯିବାର ଅଛି, ଆଉ ମେଡ଼ିସିନ୍ କିଣିବାର ଅଛି। ଏବେ ଜଷ୍ଟ ମୁଁ ଦୌଡ଼ା ପହଞ୍ଚିଛି, ଛକ ପାଖରେ ଅଛି, ଦେଖିପାରୁଥିବେ ଦୌଡ଼ା ମେଡ଼ିକାଲ ପାଖରେ ଅଛି। ସାଙ୍ଗମାନେ ମୁଁ ମେଡ଼ିସିନ ନେଇକି ଆସିଛି, ଦେଖିପାରୁଥିବେ ଏବେ ଘରକୁ ଯାଉଛି, ରାସ୍ତା ରେଖା ଅଛି, ଆଉ ମୋ ସାଇକେଲରେ ହିଁ ଯାଉଛି, ମୋ ବାପାର ସାଇକେଲରେ ମୁଁ ଛାଡ଼ି। ତ ସାଙ୍ଗମାନେ ଦେଖିପାରୁଥିବେ ଆମ ଗାଁ ପାଖାପାଖି ହେଇଗଲେଣି, ଆଉ ଏପଟେ ଦେଖନ୍ତୁ ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତଙ୍କୁ ମାନେ ଏପଟେ ଚରାଉଛନ୍ତି ଭାଇମାନେ, ଦେଖିପାରୁଥିବେ। ଆଉ ଏ ସିଜନଟା ମସ୍ତ ମାନେ ବହୁତ ଭଲ ଲାଗେ, ଆଉ ଏପଟେ ଚାଷବାସ କରାଯାଏ, ପ୍ଲସ୍ ଏଇ ସିଜନଟା ମାନେ ଆରାମଦାୟକ ଲାଗେ। ତ ଏବେ ଘରେ ଯାଇକିନା କଥା ବି ସାଙ୍ଗମାନେ ମୋ ଘରକୁ ବର୍ତ୍ତମାନ ପହଞ୍ଚି ସାରିଛି, ଦେଖିପାରୁଥିବେ ମୋ ଗେଲି ଏପର୍ଯ୍ୟନ୍ତ ମାନେ ତାର ମୁଣ୍ଡ ବତା ହେଉଛି, ପ୍ଲସ୍ ଏଇଟା ଏଠି ମେଡ଼ିସିନ ନାହିଁ, ଉଠ ଖାଇ ଉଠ ଉଠ ଉଠ, କେମିତି ଲାଗୁଛି ଏବେ ଟିକେ? ତ ସାଙ୍ଗମାନେ ଖାସ କରି ମୋର ଗେଲି ପାଇଁ ଟିକେ ପ୍ରାର୍ଥନା କରିବେ, କାହିଁକିନା ତାର ମୁଣ୍ଡ ବତା ପ୍ଲସ୍ ତାର ଶରୀରରେ ଟିକେ ପେନ୍ ହେଉଛି, ପୁଣି ଆପଣ ଲାଗୁନି ଉଠ, ଫାଷ୍ଟ କା ତାପରେ ମେଡ଼ିସିନ ଖାଇବି, ଉଠ ଉଠ ଉଠ, ରଥଯାତ୍ରା ଦେଖିଯିବୁ ନାଇଁ କି?
ओके काय दे फास्ट तो फाइनल सांग माने हम घरे होई छी डालमा आई छी प्लस से पट कोनो इटा नन मिरी चटनी ना किटा ल जानू इटा इटा किटा जानू लंका लंका नो नो तो संग माने मोर बाफार देव भी माने बोल नाही आ रात रे कोंटा गो कोस दे छी तेते पे से भी मेडिसिन खाउ छी देख परतिबे तर मेडिसिन जाक पड़ रही छे आ मु तर आत देखे परबे नै काहे कि ना वीडियो प्रति तांकर हेते भी इंटरेस्ट नै ना सेति पय से सब देखाउ नै तर मेडिसिन ओनली देखे दउ छी एठी रखि दिला पय मु देखे दउ छी आ मो गेल रो देह भी बहुत खराब अछि तो संग माने भी मो गेली औषध खाइबो कुर्सी डायर शोक पाख रहे हो और पानी पीवा लागो ना नहीं फिर लागू नहीं ही सरला मेडिसिन खाला के लगला अभी देव को पूरा टीके ला पूरा सांग सांग बोले लाइव जीवा रथ यात्रा देख जीवा फिर हमें शोक पाख रहे चाट लू आउसत को अरे भी मिसल से सोफा रहे उठ खींचना क्या नहीं जे पानी तो फील हो सांग माने काली गोटे माने बर्थडे सेलिब्रेशन कर दले से वीडियो अपलोड कर दिल ना सांग माने तो से वीडियो मु गेली को मु से केक दे नतली आ वीडियो लंग इतला पाए तो से केक आज मु देउ छी गेली को हाय ये तर पाए खास करी पड़े दे छते हमर गैंग भाई माने केन लाग छ को बड़ा लंची मत केक पड़े दे थारो थैंक यू भाई माने हाय काड़े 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 आ समस्ते मिसिकिना तो ते पूरा खुशी रे मन रे पैक कर दे चंद तर पा थैंक यू सो मच वाओ सुपर इटा गेली पाए कास करी से पार्सल ता आस्तिला आ बड़ा लाउसे वाओ सुपर तो संग माने माने वीडियो करवा को इच्छा नतिला आ वीडियो न करले बोल लाउ ना रचत तर पे बहुत माने कमेंट आस्तला सिति पे कास करी वीडियो टा करवा पड़ला आ वीडियो भी बेसी लॉन्ग करले नै काहे कि ना सेट मोमेंट थिला आ गेलो देह भी बहुत खराब होछ ना सिति पे हो जस्ट टिके कोताइबा पे ही ब्लॉग ठीक करतिली जदि बोल लागतिबो ने तब रे लाइक शेयर सब्सक्राइब कर नेबे आ वीडियो टी लॉन्ग करबी नै नै आ माइंड टिके एब्सेंट अछि आ समस्ते बोल से तार के कुकुटी रथयात्रा देखा जाए दया कर कमेंट करता तो नेक्स्ट रथयात्रा आम जावा फुल प्रयास करुचु हाँ कि नहीं गली तो सांग बाय बाय लव यू बाय बाय।